ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଆର୍ଏମ୍ସି ପରିସରରେ ଡୁଙ୍ଗୁରିପାଲି କୃଷି ସମବାୟ ସମିତି ପକ୍ଷରୁ ତଥା ବ୍ଲକର ସମସ୍ତ ସମବାୟ ସମିତିରେ ଆଜିଠାରୁ ଧାନ କିଣା ହେବା ପାଇଁ ଉପଜିଲ୍ଲାପାଳ ଶ୍ରୀମତୀ ସୌମ୍ୟରୂପା ରଥ ଆସି ପୂଜାର୍ଚ୍ଚନା କରି ନଡ଼ିଆ ଫଟାଇ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନରେ ବିଡିଓ ଦିଲ୍ଲୀପ କୁମାର ବାରା, ସପ୍ଲାଏ ଇନ୍ସପେକ୍ଟର ସୁବ୍ରତ ପାଣି, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଆନନ୍ଦ କୁମାର ଦାସ ଏବଂ ଅଞ୍ଚଳର ସମସ୍ତ ଚାଷୀ ଉପସ୍ଥିତ ଥିଲେ। ଚାଷୀମାନେ ଟୋକନର ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିଥିଲେ, ଯାହାକି ଅନେକ ଚାଷୀମାନଙ୍କର ଫେବୃଆରୀ ମାସରେ ଧାନ ବିକିବା ପାଇଁ ଟୋକନ ଆସିଛି, ଯାହାକି ହଳଜୋତା ପହ୍ଲାରୁଆ ସମୟ ଥିବାବେଳେ ଚାଷ କାର୍ଯ୍ୟ କରିବ କି ଧାନ ବିକିବ, ତାହା ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। ବର୍ତ୍ତମାନ ଯେଉଁ ଧାନ ଅମଳ ହୋଇଛି, ତାହା ଦୁଇ ଦୁଇ ମାସ କେଉଁଠି ରଖିବ? ଏପଟେ ଅଦିନିଆ ବର୍ଷାର ଭୟ। ବର୍ତ୍ତମାନ ଚାଷୀ ଟୋକନ ସମସ୍ୟାରେ ଚିନ୍ତିତ। ଏନେଇ ଉପଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଅଞ୍ଚଳବାସୀ ଅନୁରୋଧ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।